ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି। ମୁଁ ସଙ୍ଗୀତା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କବି ଭାସ୍କର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା, ଭାଗିରଥୀ ପାତ୍ର ସ୍ମୃତି ସଂସଦ ଓ ସୀମାନ୍ତ ପରିବାରର ମିଳିତ ଆନୁକୂଲ୍ୟରେ ଯୁବକବି ଭାସ୍କର ଦାସଙ୍କ ସ୍ମୃତିଚରଣ ସଭା ସ୍ଥାନୀୟ ତୃପ୍ତି ହୋଟେଲ ସମ୍ମେଳନ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦ ସମ୍ପାଦକ ରାମପ୍ରସାଦ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁହତା ଅଧ୍ୟକ୍ଷତା କରିଥିଲେ। ଯୁବକବି ଭାସ୍କର ଦାସଙ୍କ ପ୍ରକାଶିତ ସଂକଳନ ଏବଂ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା ତାଙ୍କ କବିତାଗୁଡ଼ିକରେ ସମାଜ ସଂସ୍କାରର ବାର୍ତ୍ତା ଥିଲା। ତାଙ୍କ ପ୍ରେମ କବିତାଗୁଡ଼ିକ ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିଥିଲା। ତାଙ୍କର ଅନେକ କବିତାରେ ସମାଜର ନୈତିକ ସ୍ଖଳନ ଏବଂ ଜୀବନ ମୃତ୍ୟୁର ସନ୍ଦେଶ ରହିଥିଲା ବୋଲି ଉପସ୍ଥିତ କବି ଏବଂ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନୀର ପ୍ରାର୍ଥନା କରାଯାଇଥିଲା। ଆକାଶବାଣୀ କଣ୍ଠଶିଳ୍ପୀ ସୁରେଶ ମିଶ୍ର ଏକ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ପରିବେଷଣ କରିଥିଲେ। କବିଙ୍କ ଭାଣିଜୀ ଶୁଭଶ୍ରୀ ଦାସ କବିଙ୍କ ଉଦ୍ଦେଶ୍ୟରେ ନିଜସ୍ୱ ରଚିତ ଏକ କବିତା ପାଠ କରିଥିଲେ। ସୀମାନ୍ତ ସମ୍ପାଦକ ଅଶୋକ ପଟ୍ଟନାୟକ, ଡକ୍ଟର ବିଜୟ କୁମାର ମିଶ୍ର ଓ ଡକ୍ଟର ରଘୁନାଥ ଶତପଥୀ ମଞ୍ଚାସୀନ ଥିଲେ। କବି କପିଳ ଚନ୍ଦ୍ର ମହାନ୍ତି, ଦୁର୍ଗାପ୍ରସାଦ ପାଢ଼ୀ, ପର୍ଶୁରାମ ସାହୁ, ପ୍ରଭାସିନୀ ମହାନ୍ତି, ମନୋଜ ପଟ୍ଟନାୟକ, ଶରତ ଦାସ, କିଶୋର ପଟ୍ଟନାୟକ, ପ୍ରଦୀପ ନନ୍ଦ, ପି ରବିକାନ୍ତ ରଘୁରାମ, ଗୌତମୀ ଭଟ୍ଟ, ଜି ଭେଙ୍କଟ ରେଡ୍ଡି, ଉମାଶଙ୍କର ତ୍ରିପାଠୀ, ପ୍ରଭଞ୍ଜନ ତ୍ରିପାଠୀ ଓ ସୁବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।